ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ। ଏ ପାଟିକୁ ମିଠା, ହାତକୁ ଅଠା, ବଇନା ଦବାକୁ କରିବ ଚିଠା। ଯେବେ ନାହିଁ ପାଛେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ଆସିଗଲା ପିଲେ ସୁନୁ ପାମ୍ପୁଡ଼ି, ଧୀରେ ଧୀରେ ବେଳ ଯାଉଛି ଗଡ଼ି, ଡାକି ଡାକି କଣ୍ଠ ଗଲାଣି ଛିଡ଼ି, ଡାକ ଶୁଣି ନିଅ ସୁନୁ ପାମ୍ପୁଡ଼ି। ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର ଦାଦା ଖୁଡ଼ି। ରହିଯା। କିଏ ସେ ଡାକୁଚ ଘର ଭିତରେ? ଚାଲି ଆସ, ମୁହିଁ ଡାକେ ବାହାରେ। ସାନ ହେଇଥିଲେ ପାପୁଡ଼ି ନାହିଁ, ଅଧା ହେଇଥିଲେ ଚଳେଇ ଦେବି, ବଡ଼ ହେଇଥିଲେ ଝୁଲି ପଡ଼ିବି, ପାପୁଡ଼ି ଦେଇ ମନ ମୋହିବି। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ। ଏ ଜଟିଆ ଭାଇ, ତେମେ? ହଁ ଲୋ ଶାନ୍ତି ଅପା, ଆମ୍ଭେ। ଏ, ତମେ ମତେ ଅପା କଣ ପାଇଁ ଡାକୁଛ? ତୁ କାହିଁ ମତେ ଭାଇ ବୋଲି ଡାକିଲୁ? ଆଉ କଣ ଡାକିବି କହୁନ? କାହିଁକି? ହଇଏ, ହେଇଟି ଶୁଭୁଚି ନା ମଲା ମୋର ଇଆଡ଼େ ବା। ଏମିତି କିଛି ଶବ୍ଦ ତୋ ପାଟିରେ ତୁ ଅଭ୍ୟାସ କରିନଥିଲୁ। 4 ବର୍ଷ କାଳ ସ୍ୱାମୀ ସହିତ ବିତେଇଲୁଟି। ହେଲେ ତମେ କଣ ମୋ ସ୍ୱାମୀ? 4 ବର୍ଷ ଭିତରେ ତୋ ସ୍ୱାମୀ ତତେ ଯାହା ଦେଇ ନ ପାରିଥିବ, ଏଇ କେଇଟା ଦିନ ଭିତରେ ବଳ କଷି ତୁ ବା ମୋଠୁ ଫୁଲ ଝାମ୍ପି ନେଲୁ। ଆଉ ସ୍ୱାମୀ ହବାକୁ କେତେ ବାଟ କି? ହେଲେ ତମେ ଆଗ କହିଲ, ତମେ ଆଜି ଏ ଛିଣ୍ଡା କେଶ ଭଙ୍ଗା ଟିଣ ଧରି ଏମିତି ଡାକ ପକଉଛ କଣ ପାଇଁ? କେବଳ ତୋରି ପାଇଁ ଲୋ ଶାନ୍ତି, କେବଳ ତୋରି ପାଇଁ। ମୋରି ପାଇଁ? ମୁଁ କଣ କଲି କି? କଣ କଲୁ? ହଁ। କେବଳ ତୋରି ପାଇଁ ଏ ଜଟିଆ ବାରିକ ଆଉ ଖୁର ଚଳେଇ ପାରୁନି। କାହିଁକି ବା? ପଣ୍ଡିତ ଆଜ୍ଞା ପ୍ରତିଦିନ କ୍ଷୀର ହଉଥିଲେ। ତୁ ଏ ଘରେ କାମ କଲା ଦିନ ଠାରୁ କୋଉ ଧରଣର କ୍ଷୀର କରୁଛୁ କେଜାଣି, ପଣ୍ଡିତ କହୁଛନ୍ତି, ଜଟ, କଣ? 7 ଦିନେ ଥରୁଟିଆ ଆସିବୁ। କୋଉ ଦିନ କହିଲୁ? କୋଉ ଦିନ? ତୁ ଯୋଉ ଦିନ ଛୁଟି ନେଇ ଘରକୁ ଯାଇଥିବୁ ସେଇଦିନ। କାଇଁ, ତମେ ପରା 3 ଦିନ ତଳେ ରାତିରେ ଆସି ଝରକା ବାଡେଇବାରୁ ମୁଁ ଉଠି କବାଟ ଖୋଲିଲି। ଏ ଶାନ୍ତି କଣ ତମକୁ ଅଶାନ୍ତି କରିଛି? ସେଇ ଶାନ୍ତି ତ ମତେ ଅଶାନ୍ତି କରି ଏ ପ୍ରକାର ବେଶ ଧାରଣ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଛି ନାନୀ। କଣ? ଆଉ ରାତିରେ ନୁହଁ, ଆଉ? ଦିନରେ ବି ମୋର ଶାନ୍ତି ଦରକାର। ଆଉ ଯଦି ପଣ୍ଡିତ ଦେଖିଦିଅନ୍ତି? ଶଳା ଖୁର ରଖିଛି, ଗଳା କାଟିଦେବି। ଏ ମା, ତମେ ଏତେ।